ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ଯେହେତୁ ଗୁରୁବାର, ମୁଁ ଆଜିଠୁ ଚୁଟି ସଫା କରି ଗାଧେଇ ନେଇଛି। ଆଉ ଗାଧେଇ ସାରି ଆସିଲା ପରେ ରେଡ଼ି ହେଇଯାଇ ଆଗେ ଠାକୁର ପୂଜାଟି କରିନେଇଥିଲି ଘରେ। ଠାକୁର ପୂଜା ସରିଲା ପରେ ମୁଁ ଯାଇ ହାଲକା ଫୁଲକା ଚୁଡ଼ା ଉପମା ଟିକେ କରିନେଲି ଆଉ ସମସ୍ତେ ଖାଇନେଲୁ। ତାପରେ ଚାଲି ଆସିଥିଲି ମୋ ରୋଷେଇ ଶାଳକୁ ରୋଷେଇ କରିବା ପାଇଁ। ରେଡ଼ି ହେଇଥିଲା ଆଜିର ମୋର ରୋଷେଇ। ଆଉ ରୋଷେଇ ସରିଲା ପରେ ସମସ୍ତେ ନେଇ ଗରମା ଗରମ ଖାଇ ନେଇଥିଲୁ ଆଜିର ଖାଇବା। ଆଉ ଖାଇସାରିଲା ପରେ ଆସିଥିଲେ ଆମ ମାଉସୀ। ଆଉ ମାଉସୀ କାଲି ଯେହେତୁ ଗୁରୁବାର, ତ ସବୁ ବାସନ ମଜା, ଘର ପୋଛା, ଝାଡ଼ୁ କରିନେଇ ଯିବେ ବୋଲି। ଆଉ ମୋ ରାଧାରାଣୀ ତ ଏବେ ଯାହା ପାଖରେ ଲାଗୁଛି, ଜୋକ ଭଳିଆ ଲାଗିଥାଉଛି। ତାକୁ ଗେଲ ନ କଲେ ସେ ଛାଡ଼ିବନି। ତ ଏଠି ମାଉସୀ ତାକୁ ଟିକେ ଆଗ ଗେଲ କରିଦେଇଥିଲେ। ତାପରେ ଯାହା କାମ ବାକି ଥିଲା ସବୁ କରିଦେଇ ଚାଲିଗଲେ। ତାପରେ ଆରମ୍ଭ ହୋଇଯାଇଥିଲା ମୋ କାମ। ମୋ କାମ ହେଲା ଠାକୁର ଘର ସଫାସୁତୁରା କରି ସବୁ ଠାକୁରଙ୍କୁ ପୋଛାପୋଛି କରି ରେଡ଼ି କରିବା। ତ ଏଠି ମୁଁ ଠାକୁର ଘର ପୁରା ପୋଛାପୋଛି କରିନେଇଥିଲି ଆଉ ଠାକୁରଙ୍କୁ ସବୁ ପୋଛାପୋଛି କରି ଘର ପୁରା କ୍ଲିନ୍ କରିନେଇଥିଲି। ଇଏ ହେଇଗଲା ମୋର ଠାକୁର ଘର ସଫାସୁତୁରା କାମ। ଆଉ ତାପରେ ମୋ ରାଧାରାଣୀ ସହିତ ଯାଇ ଟିକେ ମୁଁ ଗେଲ ହେଇଥିଲି। ଯଦି ମୋ ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।